ଭାଉଜ ଜଲ୍ଦି ଯାଅ, ମା ପାଇଁ ଚାହା କରିବ, ସେ ଚାହା ମାଗିଲାଣି। ପ୍ଲିଜ୍ ଟିନା, ତମେ ଆଜି ଚାହା ବନେଇକି ମାଆଙ୍କୁ ଦେଇଦିଅ ନା। ଦେହଟା କାହିଁ ଆଜି ଜମା ବି ଭଲ ଲାଗୁନି। ମୁଁ କରିପାରିବିନି, ମୋ ସାଙ୍ଗମାନେ ଆସିଛନ୍ତି, ମୁଁ ଯାଉଛି ବୁଲିବାକୁ। ବୋହୂ, ତତେ ଟିନା କେତେବେଳୁ ଚାହା ବନେଇବା ପାଇଁ କହିକି ଗଲାଣି, ତୁ ଏବେ ଯାଏଁ ସେ ଖଟରେ ବସି ରହିଛୁ। ତତେ କ'ଣ କାହାରି କଥା ଖାତିର ପଡ଼େନି? ମା, ମୋ ଦେହ କ'ଣ ହେଇଯାଉଛି, ଆଉ ମୋ ମୁଣ୍ଡଟା ବି ବୁଲେଇ ଦେଉଛି। ମୁଁ ପାଦେ ଚାଲିବାକୁ ବି ସକ୍ଷମ ନୁହେଁ। ତୋର ସେ ଫାଲତୁ ଡ୍ରାମା ମୋ ଆଗରେ କରିବୁନି। ତୋର ସେ ଡ୍ରାମା ବନ୍ଦ କର, ଯା ମୋ ପାଇଁ ଜଲ୍ଦି ଚାହା କରି ଆଣ। ଗୋଟେ ଚାକରକୁ ବି ଛୁଟି ମିଳିଥାଏ, ହେଲେ ମୁଁ ତ ଏ ଘରର ସଦସ୍ୟ। ବର୍ଷକ 12 ମାସ କାମ କରିବି, ଆଉ ମୋ ଦେହ ଖରାପ ହେଲେ ମୋ ପାଇଁ ଗୋଟେ ଦିନ ବି ଛୁଟି ନାହିଁ। ମା, ତମେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର କଷ୍ଟକୁ ବୁଝିପାରୁନ କେମିତି? ସତ କହନ୍ତି ଲୋକମାନେ, ଗୋଟେ ନାରୀ ହିଁ ଆଉ ଗୋଟେ ନାରୀର ବଡ଼ ଶତ୍ରୁ ହୋଇଥାଏ।